ବୃନ୍ଦାବତୀ ଚରିତ। ଏକ ଦିନକର କଥା ଶୁଣ ପରୀକ୍ଷିତ, ପୁଣି ମନେ ବିଚାରିଲେ ଦେବ ଜଗନ୍ନାଥ। ଆଜି କୁଞ୍ଜ ବନେ ଯିବା ନ ଜାଣିବେ କେହି, ଗୋପ ଯୁବତୀ ସର୍ବଦା ଥାନ୍ତି ବାଟ ଚାହିଁ। ମୋର ପାଇଁ ସେମାନେ ତ ଏଥେ ଜନମିଲେ, କେତେ ତପସ୍ୟା କରିଣ ମୋ ସଙ୍ଗ ଲଭିଲେ। ତାହାଙ୍କର ମନୋରଥ କରିବା ପୂରଣ, ଏତେ ଭାଳି କୁଞ୍ଜ ବନେ ଗଲେ ଏକ ଦିନ। ବୃନ୍ଦାବତୀ ବୋଲି ଏକ ଗୋପର ଗୁଆଳି, କୃଷ୍ଣଙ୍କର ନାମ ସଦା ହୃଦ ମଧ୍ୟେ ଭାଳି। ଶୟନେ ଭୋଜନେ ସ୍ୱପ୍ନେ ଜାଗ୍ରତେ ଭଜଇ, ଗତ ଜନ୍ମେ ହରିଙ୍କି ସେ ତପରେ ମନାଇ। ପତି କରିବା ସକାଶେ କଲା ବହୁ ତପ, ତାତପେ ସନ୍ତୋଷ ହେଲେ ପ୍ରଭୁ ପରନ୍ତପ। ଏବେ ସେ ଗୋପନଗରେ ଜନମ ହୋଇଲା, କୁଞ୍ଜବନେ ବାସଗୃହ ଏକ ନିର୍ମାଣିଲା। ବାଲି ସଜ୍ଜାରେ କୋମଳ ଚୁତ ପତ୍ର ପାଡ଼ି, ଶ୍ରୀମସ୍ତାନେ ଦେଇ ପୁଣି ଏକ ପତ୍ର ପୁଡ଼ି। ବିବିଧ ପୁଷ୍ପ ଗୁଡ଼ାଏ ବିଛାଇଣ ବାଳି, ଶ୍ରୀକୃଷ୍ଣ ନାମ ବସି ହୃଦଗତେ ସେ ଭାଳି। ଅନ୍ତର୍ଯ୍ୟାମୀ ସର୍ବଜ୍ଞ ଯେ ପ୍ରଭୁ ଭଗବାନ, ବାଞ୍ଛା କଳ୍ପତରୁନାଥ ଭକତ ଜୀବନ। ଭାବ ବିନୋଦିଆ ତୋତେ ବୋଲନ୍ତି ଜଗତେ, ଭକତ ଜନେ ସୁଦୟା କର ଅନୁବ୍ରତେ। ଅଭାବକୁ ଦୂର ନାଥ ଭାବକୁ ନିକଟ, ଆରତ ଭଞ୍ଜନ ସ୍ୱାମୀ ଫେଡ଼ ତୁ ସଙ୍କଟ। ଗଜ ଆତଙ୍କ ଫେଡ଼ିଲେ ଅଗାଧ ସଲିଳେ, ଚକ୍ରେ କୁମ୍ଭୀର ବିନାଶ କଲ ବହେଳେ। ସଙ୍କଟେ ଦ୍ରୌପଦୀ ତୋତେ କରୁ ସୁମରଣ, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ନିବାରଣ। ପ୍ରହ୍ଲାଦ ଛଳେ ହେଲ ସ୍ତମ୍ଭୁ ଅବତୀର୍ଣ୍ଣ, ନୃସିଂହ ରୂପେ ମାଇଲ ଦର୍ପିଷ୍ଠ ହିରଣ୍ୟ। ଭକତ ଜନ ବତ୍ସଳ କରୁଣା ସାଗର, ଦୁଃଖୀ ଜନ ନିସ୍ତାରଣ ଆହେ ଦାମୋଦର। ବ୍ରହ୍ମ ଚାଣ୍ଡାଳ ପର୍ଯ୍ୟନ୍ତେ ଯେତେ ଜୀବ ଛନ୍ତି, ସମସ୍ତଙ୍କ ହୃଦ ପଦ୍ମେ ତୋହର ବସତି। ନାହିଁ ତୋର ପରାପର ନାହିଁ ପ୍ରିୟା ପ୍ରିୟ, ଭକତ ଅଧୀନ ସ୍ୱାମୀ ପ୍ରଭୁ ଦୟାମୟ। ଏମନ୍ତେ ଯୋଗଲୟନେ କରନ୍ତେ ସେ ସ୍ତୁତି, ଅନ୍ତର୍ଯ୍ୟାମୀ ନାଥ ତାର ଜାଣିଲେ ଭକତି। ବୃନ୍ଦାବତୀ କୁଞ୍ଜ ଗୃହେ ବିଜେ କଲେ ହରି, ଦେଖି ବୃନ୍ଦାବତୀ ପାଦେ ପ୍ରଣିପାତ କରି। ଆଶାସନା ବାକେ ବୋଧ ଦିଅନ୍ତି ଦାମୋଦର, ଆଗ ବୃନ୍ଦାବତୀ ପଞ୍ଚ ଆତ୍ମା ତୁ ମୋହର। ଏତେ ବୋଲି ତୋ ପ୍ରେମରେ ବନ୍ଧା ଯଦୁନାଥ, ଏକ ଦିନେ ବୃନ୍ଦାବତୀ ବୋଇଲା ଏ ମନ୍ତ। ଆହେ ହରି ତୁମ୍ଭେ ମୋର ଅଟ ପ୍ରାଣ ସଖା, କାଳେ କାଳେ ମୁଁ ତୁମ୍ଭର ଅଟଇ ନାୟିକା। କହୁଅଛି ତୁମ୍ଭ ଆଗେ ଶୁଣ ପ୍ରାଣନାଥ, ପାଦଶ୍ରମେ ବ୍ୟାକୁଳିତ ହୋଇଲା ମୋ ଚିତ୍ତ। ଶ୍ରୀକୃଷ୍ଣ ବୋଲନ୍ତି ଯେବେ ନ ପାରୁଛୁ ଚାଲି, କନ୍ଧରେ ବସାଇ ତୋତେ ନେବଇ ଗୁଆଳି।
बोलई जे वृंदावती शुण आहे स्वामी, दासी जन अटे मुहि तुम्भे अंतर्जामी, केमंते श्री अंगे मुहि करिबि विश्राम, प्रत्यक्षरे विष्णु तुम्भे पुरुष उत्तम, बोलन्ति श्री कृष्ण प्रिय नुह तुम्भे भिन्न, तुम्भे मोर प्राण मुहि तुम्भर जीवन, एक कथा कुआन मने न कर गोचिते, भिन्ना भिन्न गंगा गया नहे कदाचिते, स्थिरहीन बुद्धि तहु कला सन मत, हेतु न कला से कृष्ण मायार वृत्तांत, हटिया नागर कृष्ण भाव विनोदिया, वृंदावती की हो शांति जानी तार हिया, उत्सर्गरे ठिया ठाणी हेला वृंदावती, तलपट थान देखी बसिले श्रीपति, जेउ कांधे धरी छंती चराचर मही, वृंदावती पाद तोली दियन्ते बढ़ाई, किंभूत माया रे प्रभु होइले अंतर, विष्णु को न देखी वृंदा पड़िला भूमिर, हाहा प्राणनाथ तोरे हेली अपराधी, स्त्री नारी स्वभाव रे अटे पाप बुद्धि, विधाता पुरुष मते देला स्त्री जन्म, केवल भाग्यरु अर्जिथिली शुभ कर्म, कृष्ण अंग स्पर्शरे कर्म मोर भल, होइथिला एबे ताहा होइला निष्फल, पूर्व जन्म दोष एजे मेंटिण न गला, आंठु गंठी छिड़ी अंगुरु धीर बहिला, कौनसी जन्म रे मु स्त्री हत्या कली, केवल जन्म रे मुहि कि पाप अर्जिली, केवल जन्म रे अबासुरा कली पान, केवल जन्म रे अबा बधिली ब्राह्मण, केवल जन्म रे कली उग्र पाप मान, केवल जन्मे बा वृत्ति करिली छेदन, केवल जन्म रे ऋषि मुनि की पीड़िली, केवल दोषरु एबे स्त्री जन्म हेली, पड़ु पड़ु स्त्री जन्म अटे बड़ मंद, पशु आउ स्त्रींकर नाही भेदा भेद, पंचामृत छाड़ी स्वान भक्ष उच्चिष्ट, तेमंत प्रकृति जान स्त्री जाति नष्ट, पर्वत शिखरु जल जेन्हे खसी पड़ी, तेमंत उच्च नीच न जाने स्त्री मोढ़ी, धर्म मार्ग तेजी सदा अधर्म रे मती, एणु स्त्री जन्म गोटा निंदनीय अति, आहारे दैव मते कलु अकारण, स्त्री जन्म लभिली मु केवल कारण, स्त्री जन्म व्रत मोर नहिला को सिद्धि, कृष्ण पद्म पादे जेणु हेली अपराधी, अपराध क्षमा मोर आहे दया निधि, केते दोष सही अछ करुणा बारिधि, ऐरी मित्र तुम्भर नाही परापर, जे बैरी सेही मित्र अटई निकर, श्रीवत्स ब्राह्मण परा तुम्भ दोषकारी, ताहार पाद बहिछ केमन्ते हे हरि, शरण पंजर नाथ आरत भंजन,
ତ୍ରେତୟାର ଦ୍ୱାରା ବୈରୀ ଅଟେ ତୋ ରାବଣ। କିପରି ତାହାକୁ ଗତି ମୁକ୍ତି ଦେଲ ନାଥ। ବିଭୀଷଣେ ରାଜ୍ୟ ଦେଲ ହୋଇ ତୋ ସଚିତ। ଶ୍ରୀଅଙ୍ଗେ ଦ୍ରୋହ ଅର୍ଜିଲା ଅନ୍ଧର ନନ୍ଦନ। ସନ୍ତୋଷରେ ଦେଲ ତାକୁ ଉତ୍ତମ ନୟନ। ତ୍ରେତାରେ ବାୟସ ପରା ଦ୍ରୋହ ଅରଜିଲା। ଭୂଷଣ୍ଡ କାକ କେମନ୍ତେ ଅମର ହୋଇଲା। ବାଳି ଅଟଇ ତୁମ୍ଭର ପରା ମିତ୍ର ବୈରୀ। ତା ପୁତ୍ରକୁ ଛାଡ଼ି ଦେଲ କେହ୍ନେ ଦୟା କରି। ଦାରା ବୈରୀ ରାବଣର ମାମୁଁ ଜମ୍ବୁବାଳି। ବିଭୀଷଣ ହେତୁ ତାକୁ ରଖିଲ କିପରି। ଅପରାଧୀ ତୁମ୍ଭ ପାଦେ ଦୁର୍ଯ୍ୟୋଧନ ମଲ୍ଲ। ଖୁଡ଼ୁତା ପୁଅ ଭାଇଙ୍କୁ କିପରି ରଖିଲ। କାଳି ନାଗୁଣୀ ଶ୍ରୀଅଙ୍ଗେ ଦ୍ରୋହ କର୍ମ କରି। ଶରଣ ପଶନ୍ତେ ତାକୁ ରଖିଲ କିପରି। ପବନ ପୁତ୍ରେ କିପରି ଅମର କରିଲ। ଆରତେ ଡାକିଲା ଗଜ ତା ଡାକ ଶୁଣିଲ। ମୃଗୁଣୀ ଆରତ ଫେଡ଼ିଅଛ ପରା ନାଥ। ଦ୍ରୌପଦୀ ମାନ ରଖିଲ ଦେଇ କୋଟି ବସ୍ତ୍ର। ମହା ବିପଦରୁ ପାଣ୍ଡବେ ତାରିଲ। ଜରା ମାରି ରାଜା ଗଣେ ଜୀବଦାନ ଦେଲ। ଧ୍ରୁବ ଅଭିମାନ ତୁମ୍ଭେ ରଖିଲ ଶ୍ରୀହରି। ପ୍ରହ୍ଲାଦେ ରକ୍ଷା କଲ ବିପଦ ନିବାରି। ନୃସିଂହାବତାର ହୋଇ ମାରିଲ ହିରଣ୍ୟ। ହିରଣ୍ୟାକ୍ଷ ନାଶ କଲ ଶୁକର ହୋଇଣ। ଶିବ କୋପା ନଳେ ନାଶ ଗଲା କାମଦେବ। ଭସ୍ମରୁ ଉଦ୍ଧାର ତାକୁ କରିଲ ମାଧବ। ମହାସଙ୍କଟ ତାରିଲ ଅଭିମନ୍ୟୁ ସୁତେ। ଏ ରୂପେ ମହିମା ତବ ଗାଇବି ମୁଁ କେତେ। ଶରଣ ରକ୍ଷଣ ନାଥ ଦୁଃଖୀର ସୋଦର। ଏ ସ୍ତ୍ରୀ ଜନ୍ମରୁ ମୋତେ ବେପାରି କର। ହାହା କୃଷ୍ଣ ବୋଲି କରି ବୃନ୍ଦାବତୀ ଲୋଟେ। ବେନିକରକୁ ନେଇଣ ତାଡ଼ଇଲ ଲାଟେ। ହାହା କୃଷ୍ଣଚନ୍ଦ୍ର ମୋତେ କେଣେ ଗଲ ଛାଡ଼ି। ନିମିଷକେ ଯୁଗ ପ୍ରାୟ ପଡ଼ୁଅଛି ମାଡ଼ି। ହାହା କୃଷ୍ଣଚନ୍ଦ୍ର ଆହା ଦୁଃଖୀର ସଙ୍ଗାତ। କେଣେ ଛାଡ଼ି ଗଲ ମୋତେ କରିଣ ନାଥ। ହାହା ପ୍ରଭୁ କୃଷ୍ଣଚନ୍ଦ୍ର ତ୍ରୈଲୋକ୍ୟ ନାୟକ। ହାହା କୃଷ୍ଣଚନ୍ଦ୍ର ମୋର ପ୍ରାଣ ପଞ୍ଚାତ୍ମକ। ହାହା କୃଷ୍ଣଚନ୍ଦ୍ର କେତେ କରିଥିଲି ଆସ। ହାହା କୃଷ୍ଣଚନ୍ଦ୍ର ମୋତେ କରିଲ ନିରାଶ। ହାହା କୃଷ୍ଣ ତୁମ୍ଭଙ୍କୁ ମୁଁ ନ ଦେଖିଣ ଆଗ। ନିଶ୍ଚୟ କହୁଛି ପ୍ରାଣ କରିବଇ ତ୍ୟାଗ। ହାହା କୃଷ୍ଣଚନ୍ଦ୍ର ମୋର ପ୍ରାଣର ବଲ୍ଲଭ। ହାହା କୃଷ୍ଣ ଛାଡ଼ି ଗଲ କେଣେ ପଦ୍ମନାଭ। ହାହା କୃଷ୍ଣ ବୋଲି କରି କାନ୍ଦେ ବୃନ୍ଦାବତୀ। କେଶବାସ ସମ୍ଭାଳେ ପଡ଼ିଅଛି କ୍ଷିତି। କୃଷ୍ଣଙ୍କ ମାୟାରେ ଏଣେ 16,000 ଗୋପୀ। କୁଞ୍ଜବନେ ମିଳିଲେ ସେ କୃଷ୍ଣଙ୍କୁ ନିରପି। ଯାଉଁ ଯାଉଁ ପଥ ମଧ୍ୟେ ବୃନ୍ଦାକୁ ଭେଟିଲେ। କିମର୍ଥେ କାରୁଣ୍ୟ ତୁମ୍ଭେ କରୁଛ ପୁଛିଲେ। ବୋଲେ ସେ ବୃନ୍ଦା ମୋହର ଦୁଃଖ ଗୋଚର। କହିଲେ ନ ସରିବ ଯେ ଅଟେ ମହାଘୋର। କୃଷ୍ଣଙ୍କ ସଙ୍ଗରେ ମୁଁ ହିଁ ରହିଥିଲି ଏଥେ। ଏକାଳେ ତେଜିଣ ଗଲେ ମୋତେ ଜଗନ୍ନାଥେ। ମୋତେ ଘେନି କୁଞ୍ଜ ପୁଷ୍ପ ତୋଳନ୍ତି ଅଚ୍ୟୁତ।
ଏକ ଦିନେ ସ୍ନେହେ ମୋତେ ବୋଇଲେ ମନ୍ତ, ମୋ କାନ୍ଧ ଉପରେ ବସ ଗୋ ପ୍ରାଣ ସଙ୍ଗାତ, ଶ୍ରମ ବାଧା ତୋତେ ଆଉ ନହିବ କିଞ୍ଚିତ। ଶୁଣି ସନମତ କଲିହୀନ ମୋର ବୁଦ୍ଧି, ଭଜ ଠାରେ ଠିଆ ମୋତେ କଲ ଦୟାନିଧି, ଉଚ୍ଚ ଠାରେ ଠିଆ ମୋତେ କଲେ ଦୟାନିଧି। ଗଭୀର ଭୂମି ଭାଗରେ ବସିଲେ ମୁରାରି, ପାଦ ଟେକି ପସନ୍ତେ ମୁଁ କନ୍ଧେ ଧୀର କରି, ଅଦଭୁତେ ମାୟା କରି କୃଷ୍ଣ ଗଲେ ଛାଡ଼ି, ନ ଦେଖିଣ କୃଷ୍ଣଙ୍କୁ ମୁଁ କାନ୍ଦେ ମୁଣ୍ଡ କୋଡ଼ି। ବୃନ୍ଦାବତୀ ମୁଖୁ ଶୁଣି ଏହା ସର୍ବଗୋଇ, ଏକାବେଳେ 16 ସହସ୍ର ଉଠିଲେ ତୁହାଇ, କିଲୋପା ମରି ମୁଢ଼ି ତୁ ଏଡ଼େ ନିଲକ୍ଷଣୀ, ଜଗତନାଥଙ୍କ କନ୍ଧେ ପାଦ ଦେଲୁ ପୁଣି, ସେ ଅପମାନେ ଶ୍ରୀହରି ଚାଲିଗଲେ କାହିଁ, ଆଉ କି ପାଇବୁ ଆମ୍ଭେ ସେ ନନ୍ଦ କହ୍ନାଇ। ମାଛି କାହୁଁ ଜାଣିବ କି ମୃଗ ନାଭିବାସ, କାଷ୍ଠ ପିତୁଳି ଜାଣିବ କି ଚନ୍ଦନ ବାସ, ମାର୍ଜାରୀ ଅମୃତ ସ୍ୱାଦ ପାରଇକି କଳି, ଅଗାଧ ସମୁଦ୍ରେ କାହିଁ ସ୍ଥଳ କୂଳ ମିଳି। ଶ୍ୱାନକୁ ଅମୃତ ଦେଲେ ଉଚ୍ଛିଷ୍ଟ ହିଁ ଭକ୍ଷୀ, ଦୁଗ୍ଧ ଦେଲେ ବିଛୁଆତି ଗଲୁ ନୁହଁଇକି, କ୍ଷଣ କରେ ସର୍ବନାଶ କଲୁ ବୃନ୍ଦାବତୀ, ତୋର ସକାଶରୁ ଛାଡ଼ି ଗଲେ ଶ୍ରୀପତି, ତୋର ଯୋଗୁ ଦିବ୍ୟ ରତ୍ନ ହରାଇ ବସିଲୁ, ଅଗାଧ ସାଗରେ ଆମ୍ଭେ ଭେଳା ବୁଡ଼ାଇଲୁ, ଆଜି ଯେବେ ଶ୍ରୀକୃଷ୍ଣଙ୍କୁ ଲୋଡ଼ି ନ ପାଇବୁ, ନିଶ୍ଚୟ କହୁଛୁ ତୋର ବେକକୁ ମୋଡ଼ିବୁ, ନିଶ୍ଚୟ ବୃନ୍ଦାବତୀ ଆଜି ଯିବୁ ତୁ ବିନାଶ, ରଖି ନ ପାରିବେ ତୋତେ ଆସିଲେ ମହେଶ, ପରମ ଶତ୍ରୁ ଆମ୍ଭର ଟୁଲୋପା ମରି, ନିଶ୍ଚୟ କହୁଛୁ ତୋତେ ପକାଇବୁ ମାରି। ବୃନ୍ଦାବତୀ ଅପକୀର୍ତ୍ତି ଦିଅନ୍ତେ ସର୍ବଗୋଇ, ଅନ୍ତର୍ଯ୍ୟାମୀ ନାଥ ତାହା ଜାଣିଲେ ଚିତୋଇ, ହସ୍ତରେ ବିରହ ବଂଶୀ ପୟରେ କଠାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ, ଗୋପୀମାନଙ୍କ ଆଗରେ ଆସି ହେଲେ ଠିଆ, ଶୋଷରେ ବେଣୁ ବଜାନ୍ତି ଭାବ ବିନୋଦିଆ, ଦେଖି କରି ସର୍ବ ଗୋପୀ ହୋଇଲେ ଉଷତ, କୁମୁଦ ବିକାଶେ ଯେହ୍ନେ ଆସିଲେ ବସନ୍ତ, ସୂର୍ଯ୍ୟଙ୍କୁ ଦେଖି ଯେ ସନେ ବିକଶେ କମଳ, ଚାତକ ହୁଅଇ ଯେହ୍ନେ ପାଇ ମେଘ ଜଳ, ଧନ ପାଇ ଦୁଃଖୀ ଯେହ୍ନେ ହୁଅଇ ଉଲ୍ଲାସ, କ୍ଷୁଧାର୍ତ ଲୋକକୁ ଯେହ୍ନେ ରୁଚେ ଅନ୍ନଗ୍ରାସ, ବିଚ୍ଛେଦ ପତିକି ଲଭି ଯେହ୍ନେ ସ୍ତ୍ରୀ ଆନନ୍ଦ, ତେସନ ଉଚ୍ଛତ ଗୋପୀ ପାଇଣ ଗୋବିନ୍ଦ, ସମ୍ଭର୍ବେ କୃଷ୍ଣଙ୍କୁ ସ୍ତୁତି କରିଲେ ଗୁଆଳି, ଭେଳାରେ ବସାଇ କାହିଁ ଗଲ ବନମାଳି, ଗଛରେ ଚଢ଼ାଇ ନାଥ କାଢ଼ିଲନି ଶୁଣି, ଅଣସାହସ ପ୍ରଭୁ ହେ କଲ ଚକ୍ର ପାଣି, ଆମ୍ଭେ 16 ସହସ୍ର ଗୋପୀ ତୁମ୍ଭରେ ଶରଣ, ତୁମ୍ଭ ବିନୁ ଅନ୍ୟ ଗତି ନାହିଁ ନାରାୟଣ, ସର୍ବସମ୍ପଦ ବିପଦ ତୁମ୍ଭ ପଦ୍ମ ପାଦ, କୃଷ୍ଣ ନାମ ଗୋଟି ତାର ଅଟେ ବ୍ରହ୍ମପଦ, ଭାବକୁ ନିକଟ ଭେଟ ଭାବରେ ନାହିଁ, ଭାବ ବିନୋଦିଆ ନାଥ ଅଟ ଭାବଗ୍ରାହୀ,
बोलନ୍ତି श्रीकृष्ण तुम्भे शुण सर्वगोई। कुसुम तोलिबा पाई थिलु बने जाई। तुम्भर आसीबा जाणी अइलु बेगरे। जेणु तुम्भ चित्त सदा थाए मो मत थाए मो उपरे। मोर आज्ञा मानी तुम्भे चल गो सतर। जेझा मंदिर को जाओ आगो रामावर। एमंत आज्ञा दियन्ते प्रभु बनमाली। जेझा मंदिरे चलिले सकल गुआली। से गोपीनाथंक पाद पद्मे मोर आस। अच्युत दास कवि की रख पीतवास। राधिकार मानभंजन ओ चंद्रसेनार अपमान। शुक मुनि बोलती हे शुण परीक्षित। भक्ति मुक्ति दायक ए श्रीहरि चरित। एथु अनंतरे कृष्ण मंदिरे प्रवेश। जशोदा पासे मिलिले जाई ऋषिकेश। माए बोइले तू सोई पड़ आरे हरि। भाई संग तरे सुअ खटर उपरी। माता आज्ञा पाई हरि सुखे निद्रा गले। बलरामंक सहिते पल्यंके शोइले। एथु अनंतरे हेला निशि अवशोष। चरणायुधर टंती शुभे काल घोष। हे मारा बसवद जे करंती बाछुरी। जशोदा उठी डाकंती उठ राम हरि। उछुर होइला बेळ उदे हेले भानु। उठ उठ गोष्ठे चल बाबू राम कान्हू। माता डाक शुणी सज्जाते जीवेनी भाई। सुबासनी रे बदन पखाड़िले जाई। कुंकुम चंदन अंगे बोलिण जननी। अमृत भोजन आणी कराइले पुणी। खीरी खीरी सासा कर करीण भोजन। स्नान आदि क्रिया मान करी समापन। गोपाल पुअंकु घेनी गोष्ठरे विजये। कहन्ति जे शुक मुनि शुण नृपराये। गोगोष्ठे च सरा गोगोष्ठे चरचा मान सारी बनमाली। एका होई विजे कुंजे धरिण मुरली। सुस्वर रे वेणुनाद करन्ते मुरारी। जणे जणे होई गले कुंजे गोपनारी। निरेखिण श्रीकृष्णंकु कले दर्शन। राधा को न देखी बोइले क भगवान। समस्ते अइल किंपा नइला राई। ताहा शुणी बोइले क सर्व गोप गोई। आम्भे के मन्ते जानिबु राधिकार मन। काली वृंदावती हेतु करी अभिमान। मौन रे शोइथिला पल्यंक उपरे। बड़ क्रोध जन्मी अछि ताहार मनरे। दूतिका को डाकी आज्ञा देले चक्रपाणी। जाओ दूती राधिका को आणी बुए क्षणी। आंभराण बोली दूती राधा को कहिबू। नाना मते कही करी कढ़ाई आनिबू। वृंदावती मुख मोहि न चाहिबी आउ। वृथा अभिमान किंपा करी अछि सेहु। राधिका को दृढ़ करी बोली बुए मंत।
ରାଧିକା ଅଟଇ ମୋର ପ୍ରାଣ ପଞ୍ଚଭୂତ। କେବଳ ସେ ପତ୍ନୀ ମୋର ରାଧିକା ସୁନ୍ଦରୀ। ଶାଖା ଅଟନ୍ତି ସିନାଏ ସର୍ବଗୋପ ନାରୀ। ନୟନ ସମାନେ କାହୁଁ ହେବ କି ଶ୍ରବଣ। ବାମ ଭୁଜ କି ଡାହାଣ ଭୁଜର ସମାନ। ପେଟର ସମାନ କାହୁଁ ହୋଇବ ବା ପିଠି। ବୃନ୍ଦାବତୀ ଠାରୁ ରାଧା ବଡ଼ ତେମନ୍ତଟି। ଏହି ରୂପେ ଦୂତିକାକୁ ବୁଝାଇ ଅଚ୍ୟୁତ। ରାଧା ପାଶେ ପଠାଇଲେ ହୋଇ ଉତ୍କଣ୍ଠିତ। ତକ୍ଷଣେ ଦୂତିକା ଯାଇ ମିଳେ ରାଧା ପୁରୀ। ଦେଖିଲା ଶୋଇ ଅଛଇ ରାଧିକା ସୁନ୍ଦରୀ। ଦୂତିକା ବୋଇଲା ସହି କେତେ ଅଛୁ ଶୋଇ। ମୁରଲି ନାଦ ତୋର କି କାନେ ପଶୁ ନାହିଁ। 16 ଗୋପୀ ମାନେ କୁଞ୍ଜବନେ ଗଲେ। ଶ୍ରୀକୃଷ୍ଣ ଅଛଇ ତହିଁ ତାହାଙ୍କର ତୁଲେ। ମୋତେ ପଠାଇଲେ ତୋତେ ଡାକିବାର ପାଇଁ। ଉଛୁର ନ କରି ବେଗେ ଉଠ ଆଗେ ସହି। ଆସ ଆସ କୁଞ୍ଜବନେ ଶ୍ରୀକୃଷ୍ଣ ଭେଟିବା। ଆଉ କି ଅନ୍ୟ ଜନମେ ରୂପ ପାଇବା। ରାଧିକା ବୋଇଲେ ତୁମ୍ଭେ କେତେ ବକୁ ଅଛ। ବାଇ ଆଣି ପ୍ରାୟ କଥା ଗୁଡ଼ାଏ କହୁଛ। ନ ଜାଣେ କି ବୃନ୍ଦାବତୀ କୃଷ୍ଣ ମନୋହାରୀ। ମୁଁ ଯାଇ କିସ କରିବି ତହିଁ ସହଚରୀ। ନାହିଁ ମୋର କୃଷ୍ଣ ଚନ୍ଦ୍ରେ ଆଉ ସେ ବିଶ୍ୱାସ। ଜାଣିଥା ଜୀବନ ମୁହିଁ ତେଜିବି ଅବଶ୍ୟ। ବୃନ୍ଦାବତୀ ନାରୀ ତାଙ୍କ ଏଡ଼େ ପ୍ରିୟ ହେଲା। କାନ୍ଧରେ ବସିଣ କୁଞ୍ଜ ବନରେ ବୁଲିଲା। ଯାଅ ଯାଅ ଦୂତି ତୁମ୍ଭେ ଥୁ ବେଗେ ଯାଅ। ଯିବି ନାହିଁ ବୋଲି ଏହା କୃଷ୍ଣ ଚନ୍ଦ୍ରେ କହ। ଏତେ କହି ରାଧିକା ଯେ ହେଲା ମୌନବତୀ। ଶ୍ରୀକୃଷ୍ଣଙ୍କ ପାଶେ ଯାଇ ପ୍ରବେଶିଣ ଦୂତି। କରପତ୍ର ଯୋଡ଼ି କହେ ରାଧିକା ସନ୍ଦେଶ। ନଇଲା ରାଧିକା ଦେବୀ ବୋଇଲା ଏ ଭାଷ। ମୋହର କୁଞ୍ଜବନରେ କିସ ପ୍ରୟୋଜନ। ବୃନ୍ଦାବତୀ ନାରୀ ସିନା କୃଷ୍ଣ ପ୍ରାଣ ଧନ। କୃଷ୍ଣଙ୍କ ମୁଖ ମୁଁ ଆଉ ନ ଚାହିଁବି କେବେ। ଯାଅ ଦୂତି ଏହି କଥା କହ ବାସୁଦେବେ। ଦୂତିକା ମୁଖରୁ ଏହା ଶୁଣି ବନମାଳୀ। ଘନ ଘନ ବଜାଇଲେ ବିରହ ମୁରଲି। ତଥାପି ସେ ନଇଲା ରାଧିକା ସୁନ୍ଦରୀ। ତହୁଁ ଅତି ବ୍ୟସ୍ତେ ଗୋପୀ ଗଣେ ଚାହିଁ ହରି। ବୋଇଲେ ତୁମ୍ଭେ ସକଳେ ଯାଅ ନିଜ ପୁରେ। ମୁହିଁ ଯାଉଅଛି ଏବେ ରାଧିକା ମନ୍ଦିରେ। ଆଜ୍ଞା ପାଇ ଗୋପୀ ଗଣ ଗଲେ ଯେଝା ବାସେ। ଶ୍ରୀକୃଷ୍ଣ ଚଳିଲେ ରାଧା ନିକଟେ ହରସେ। ବୃନ୍ଦାବତୀ କଥା ଲାଗି ରାଧାର ଯେ ମାନ। ଧୀରେ ଧୀରେ ଡାକ ଦିଅନ୍ତି ଦ୍ୱାରେ ଭଗବାନ। କବାଟରେ ହାତ ମାରି ବୋଲନ୍ତି ରେ ସହି। ମୋହଠାରେ ବୃଥା ଅଭିମାନ ତ କିମ୍ପାଇଁ। ଫିଟାଅ କବାଟ ମୋର ବ୍ୟାକୁଳ ପରାଣ। କ୍ରୋଧ ଭରେ ରାଧିକା ଯେ ବୋଲଇଏ ସନ। କବାଟ ଠୁକଇ କିଏ ତାର ଭୟ ନାହିଁ। ଶ୍ରୀକୃଷ୍ଣ ବୋଲନ୍ତି
ଅଟୁ ଗୋମାଧୋଇ। ରାଧା ବୋଲନ୍ତି ମାଧବ ଅଟଇ ବସନ୍ତ, ଆମ୍ଭ ନାମ ଚକ୍ରଧର ବୋଇଲେ ଅନନ୍ତ। ରାଧିକା ବୋଇଲେ ଚକ୍ରୀ କୁରାଳ କି ତୁହି, କୃଷ୍ଣ ବୋଇଲେ ଧରଣୀ ଧର ଅଟେ ମୁହିଁ। ରାଧା ବୋଇଲେ ବାସୁକି ଅଟ ତେବେ ତୁମ୍ଭେ, ଶ୍ରୀକୃଷ୍ଣ ଶୁଣି ବୋଇଲେ ହରି ଅଟୁ ଆମ୍ଭେ। ରାଧିକା ବୋଇଲେ ହରି ମର୍କଟର ନାମ, ଶ୍ରୀକୃଷ୍ଣ ବୋଇଲେ ଆମ୍ଭେ ଫଣୀନ୍ଦ୍ର ଆସନ। ରାଧିକା ବୋଇଲେ ତେବେ ଗରୁଡ଼ କି ତୁମ୍ଭେ, ଶ୍ରୀକୃଷ୍ଣ ବୋଇଲେ ତାର ପ୍ରଭୁ ଅଟୁ ଆମ୍ଭେ। ବୃନ୍ଦାବନ ଚନ୍ଦ୍ର ଆମ୍ଭ ନାମ ବନମାଳୀ, ନ ଜାଣୁ କି ରାଧା ପାଦେ ମର୍ଦିଥିଲୁ କାଳି। ଏକଥା ଶୁଣିଣ ରାଇ ଫେଡ଼ିଲା କବାଟ, ଶ୍ରୀକୃଷ୍ଣ ରାଧିକା ଦୁହେଁ ହେଲେ ତହୁଁ ଭେଟ। ମାନଭରେ ରାଧିକା ଯେ ଖଟେ ପଡ଼େ ଶୋଇ, ଅଭିମାନେ କୃଷ୍ଣଙ୍କୁ ସେ ବଚନ ନ କହି। ବିନୟରେ ରାଧିକାକୁ ବୋଲନ୍ତି ଅନନ୍ତ, ବୃଥା ଅଭିମାନ କିମ୍ପା କରୁ ଗୋ ସଙ୍ଗାତ। ପ୍ରାଣର ବଲ୍ଲଭୀ ମୋତେ ବାରେ କଥା କହ, ଦୋଷୀ ଯେବେ ଯଥୋଚିତ ଦଣ୍ଡ ଏବେ ଦିଅ। ଚନ୍ଦ୍ରାବଳୀ ବୋଲେ ତୁମ୍ଭ ବଡ଼ ବିଶ୍ୱାସୀ, ବୃନ୍ଦାବତୀ ଅଟେ ପରା ତୁମ୍ଭର ପ୍ରେୟସୀ। ତାକୁ ଘେନି କୁଞ୍ଜବନେ ରହ ଘର କରି, ମୋର ନିକଟେ ଆସିଲ ଭୁଲିକି ମୁରାରି। ଭ୍ରମର ପରାୟ ତୁମ୍ଭ ପ୍ରକୃତି ଅଟଇ, ମିଛେ ମିଛେ ମୋତେ ଆସି ଭଣ୍ଡୁଛ କିମ୍ପାଇଁ। 16 ସହସ୍ର ନାରୀ ପରେ ମୁଁ ସିନା ନାୟିକା, କିପରି ବୃନ୍ଦା ହୋଇଲା ତୁମ୍ଭ ପ୍ରାଣ ସଖା। ଯାଅ ଯାଅ ତୁମ୍ଭଙ୍କୁ ସେ ଥିବ ବାଟ ଚାହିଁ, ପାଶୋରି ମୋ ପୁରେ କେହ୍ନେ ଅଇଲ ମାଧୋଇ। ବୋଲନ୍ତି ଶ୍ରୀକୃଷ୍ଣ ଏବେ ଶୁଣରେ ସଙ୍ଗାତ, ବୃନ୍ଦାବତୀ କିଆ ଯହୁଁ ତେଜିଲି ନିୟତ। ତୁହି ସିନା ପ୍ରିୟ ମୋର ଅଟୁ ଜନ୍ମେ ଜନ୍ମେ, ତୋର ତହୁଁ ଆନ ସଖୀ ନାହିଁ ମୋର ମନେ। ପ୍ରତ୍ୟକ୍ଷରେ ଲକ୍ଷ୍ମୀ ତୁ ଗୋ ନାରାୟଣ ମୁହିଁ, ଏହି କଥା ଅନ୍ୟ ଲୋକେ ନ ଜାଣନ୍ତି କେହି। ଜଳ ମଧ୍ୟରୁ ବୁଦ୍ବୁଦ ଯେହ୍ନେ ଉପୁଜଇ, ଉତ୍ପତ୍ତି ପ୍ରଳୟ ତାର ସଙ୍ଗେ ସଙ୍ଗେ ହୋଇ। ସେହିପରି ଅଟନ୍ତି ତ 16 ସହସ୍ର ନାରୀ, ସମୟରେ ପ୍ରଳୟ ଯେ ହୋଇବ ତାଙ୍କରି। ତୁ ପ୍ରାଣ ବଲ୍ଲଭୀ ମୋର ଅଟୁ ପଞ୍ଚଭୂତ, ଏହି କଥା ଜାଣନ୍ତି ତ ଭଲେ ଲୋକ ତାତ। ଏତେ ବୋଲି ଗଳାରୁ ସେ କାଢ଼ି ରତ୍ନମାଳୀ, ରାଧିକା ଗଳେ ଲମ୍ବାଇ ଦେଲେ ବନମାଳୀ। ବ୍ୟାକୁଳ ଚିତ୍ତେ ପାଦରେ ଦିଅନ୍ତେ ନେଇ ଶିର, ରାଧିକା ବୋଇଲେ ତହୁଁ ହେମନ୍ତ ପ୍ରକାର। କି କର୍ମ କରିଲି ହରି ମୁଁ ଅଟେ ପାମରି, ମୋର ପାଦେ ତୁମ୍ଭେ ଶିର ଲଗାଅ କିପରି। ଏଡ଼େ ବଡ଼ ପ୍ରଭୁ ଶିରେ ଲାଗିଲା ମୋ ପାଦ, ନିଶ୍ଚୟ ଜାଣିଲି ମୋତେ ଘଟିବ ପ୍ରମାଦ। ପତ୍ନୀ ଅଭିମାନେ ଯେବେ ଓଗଳଇ ପତି, ପତ୍ନୀ ଅଭିମାନେ ଯେବେ ଓଳଗଇ ପତି। ସତେ ଜନ୍ମ ଯାଏ ନାରୀ ନର୍କେ ପଡ଼ିଥାନ୍ତି,
शिष्य अभिमाने जेबे ओळगिब गुरु सते थर उपुजे से स्वानर उदरु पुत्र अभिमाने जेबे ओळगई तात सते जन्म परिजन्ते अनागर्भे जात बधू अभिमाने जेबे ओळगई सासु पातक होई अनल मध्यरे से पशु कन्या अभिमाने जेबे ओळगे जननी सते जन्म शिर छेद हुए तार पुणी बयोधिक करे जेबे सानकु प्रणाम अदोषरे शिर छेद हुए ता प्रमाण तुम्भे जगन्नाथ अट त्रैलोक्य करता देव दानव मानव उपरे देवता तुम्भ जोगे सृष्टिनाथ करे पितामह तुम्भ जोगे आत जात सेना जगताय तुम्भ शिर कमल रे लागिला मो पाद पापिष्ठी आत्मा मु निश्चय करिबि दगध आउ कि वर्तिबि स्वामी अपराधी होई जीवन मु विसर्जिबि जळे झास देई पोड़ा काम देव सिना करिला एमंत तुम्भ परा प्रभुंकु से कला विचलित यद्यपि ए काम देव संसारु जानता सचराचर जगत सृष्टि रहुअंता भल करिथिले शिव काम देव मारी ताहा ठारू बळी पापी नाही वसुंधरी जदि सती जगतरे रहिबे किपरि मरी जानता कि पुणी सेही दुराचारी अपराधी कराइला मोते पद्म पादे एते बोली राई उठी बसे मन खेदे श्री कृष्ण बोइले तुम्भे शुण चंद्रावली अनिमित्ते काहि पाई हुओ गोबिकली तुम्भर मोहर नाही भिन्ना भिन्न काया एकई आत्मा भर जान प्राण प्रिया सकल जीव हृदरे रही थाए मुहि स्थावर जंगम आदि सचराचरहि चांडालु ब्रह्म पर्यन्ते जेते छन्ति प्राणी समस्तंक हृदय रे थाए मु सजनी भ्रांति घेनी भवे प्राणी हेउछन्ति क्षये भ्रांति गोटी पादककु सदा उपुजाए तुम्भे गो न जानी निंदा कल काम देव अनेक पातक एणु अर्जिल गो ध्रुव अनिमित्ते परकु जे द्यन्ति अपकीर्ति सते जन्म जाए शिव आळे सर्प हन्ति अकस्माते परमाद चिते जेउ जन ब्रह्म हत्या पातक से लभ इति जान जे बण जन चिंतई सदा पर मंद विधाता अवश्य तार छेद करे कंद पछरे परर निंदा करई जे पुण मातृहरण दोष से लभ इति जान तू ही तोराधिका सबु जान पाप पुण्य के मन्ते पर को निंदा करी लुटी पुण मदन बोलिण जेहु अटे मोर सुत ताहा ठारे एड़े किंपा तोर कोप चित भिन्न करी मणु किंपा मोते प्राण सही तो अंग मोहर अंग समान अटई आपना को तेणु आपे कलई समान
एथकु विस्मय तुहि न कर गमन। श्रीवत्स ब्राह्मण पूर्वे माइला जे नात, हृदय से पाद चिन्ह बहुछि संगात। धूଳି खेले माइला क मोते अंधसूत, परम पद ताहाकु देली अगमित। दारा बईरी जे दश बदन अनुज, शरण पसंते ताकु देली लंका राज्य। सीता जेबे देई थांता मोते दशानन, अयोध्या नगरे करी थांती राजन। ऐरी मित्र मोहर नाही भिन्ना भिन्न, तु किं पाई सखी आरे करू मोते भिन्न। तोर बिना मोहर तो आन गति नाही, काले काले प्रियतमा अटु मोर तुही। जगते दानव जेणु कले उत्पात, तेणु मर्त्य देव गणे कले मते जात। त्रेतयारे राम मुहि तुम्भे तब देही, काले काले अवतार मोर हित पाई। कलकी बौद्ध रूपे पुणी हेबु जात, तुम्भे अवतार हेब एकथा नियत। भीष्मक राजार घरे नाम जे रुक्मिणी, 16 सहस्र नायिकारे अटु पाटराणी। कामदेव को निंदिलु जेणु प्राण सही, तेणु साप जे बिहिला तोते रति साई। निश्चय विडंबन तोते करिब मदन, पुत्र रूपे कामदेव जात तो गर्भेण। तहिरे संकट हेब 12 बरस, मदनर अभिशाप फलिब अवश्य। 12 बरस जाए हेबु विडंबन, सपतणी जोगु तते पड़िब कषण। पुणी सेही कामदेव हुअन्ते प्रसन्न, पुणी सेही कामदेव हुअन्ते प्रसन्न। सपतणी कष्ट तोर जीव आगो जान, एही रूपे कहन्तेण प्रभु जगन्नाथ। राधिका सुंदरी तहु होइला उसत, तदन्ते राधा माधव भेट जे होइला। एही काले चंद्रसेना द्वारे प्रवेशिला, डाक दियई उच्चरे राधा राधा बोली। कबाटरे हाथ मारी छाड़इबो बाली, किलो सही बधिर की होइलु बा तुही। कबाट तू न फिटाऊ काहा साहा पाई, एड़िकी दिमाक तोर न शुणु मो डाक। देखिबा आजी तोते के हेबो साहा पक्ष, लौड़ीर घाते तोर पिंजिबई हाड़। किलो राई मुलाऊ की निर्घातिया माड़, दूध भार तले थोई कबाटे पिटन्ते। से कथा गोटी जानिले देव जगन्नाथे, केउ परी जीवा बोली विचारती मने। पाचेरी डेण प्रभु चाली गले सुने, चंद्रसेना सेही कथा जानी न पारिला। राई राई बोली उच्चे डाक जे छाड़िला, तरबरे राधिका जे फिटाए कबाट। भय पाई सुखी जाए तातालुका ओष्ठ, चंद्रसेना को बोलई आहे प्राणनाथ। अचेतन होई सोई
ପଡ଼ିଥିଲି ମୁଁ ତ। ଦୋଷ କ୍ଷମା କର ମୋହି ଜାତିରେ ଅବଳା। ତୁମ୍ଭେ ମୋର ଅଟନାଥ ନୟନ ପିତୁଳା। ଏତେ ବୋଲି ରାଧିକା ଯେ ଧୋଏ ପାଦ ବେନି। ଚନ୍ଦ୍ରସେଣା ଦେଖି ତାହା ଶାନ୍ତ ହେଲା ପୁଣି। ଗୃହ ଭିତରକୁ ଗଲା ଦୁଧ ଭାର ନେଇ। ଦିବ୍ୟ ଆସନେ ବସିଲା ଭାର ଥୋଇ ଦେଇ। କ୍ଷୀର କ୍ଷୀରି ସାଦି ମହାସନ୍ତୋଷେ ଭୁଞ୍ଜିଲା। ବିବିଧ ବନରେ ପୋକ ପିଷ୍ଟକ ଖାଇଲା। ଜଳ ପିଇ ଉଦରକୁ କରିଲା ସନ୍ତୋଷ। ପାନ ବିଡ଼ି ଖାଇ ଗୌଡ଼ ହେଲା ମହାତୋଷ। ମୁଖ ଟେକି ରାଧିକାକୁ ଚାହାନ୍ତେ ନିରେଖି। ଦେଖିଲା ରାଇର ମୁଖ ଯାଇଅଛି ଶୁଖି। ଚିତ୍ତ ବିଚଳିତ ନେତ୍ର କରେ ଛନ ଛନ। ପ୍ରଖର ନିଶ୍ୱାସ ବହେ ଶରୀର ମଳିନ। କଜଳରେ ଖାରଗାର ଯାଇଅଛି ଲିଭି। ଏହା ସବୁ ଦେଖି ଚନ୍ଦ୍ରସେଣା ମନେ ଭାବି। ନିଶ୍ଚୟ କୃଷ୍ଣ ସଙ୍ଗରେ ବସିଛି ସୁନ୍ଦରୀ। କପଟ ବଚନେ ମୋତେ ଦିଏ ବୋଧ କରି। କିପରି ଜାଣିବି ଅବା ନଥାଏ ମୁଁ ଘରେ। ନୋହିଲେ ଅଙ୍ଗ କିମ୍ପାଇଁ ଦିଶେ ରୂପରେ। ଏତେ ଭାଳି ବୋଲେ କିଲୋ ଦୋଚାରୁଣୀ ରାଇ। କାହା ସଙ୍ଗତରେ ଆଜି ମାତିଥିଲୁ ତୁହି। ନିତିଦିନ ଭଣ୍ଡୁ ଅଛୁ ମୋତେ ଲୋପା ମରି। ଧରା ପଡ଼ିଲୁ ଆଜି ତୁ ଯିବୁ କାହିଁ ନାରୀ। ମିଛେ ମିଛେ ଚାଟୁ କହି ଭୁଲାଉ ମୋ ମନ। ନିଶ୍ଚୟ ଆଜ ତ ନାଶା କରି ବିଚ୍ଛେଦନ। କେ ରକ୍ଷା କରିବ ଆଜି ତୋତେ ମୋର କରୁ। ନିଶ୍ଚୟ ବାହାର କରି ଦେବଇଲୋ ଘରୁ। ସାତ ବେଣ୍ଟି କରି ତୋତେ ମାରିବଇ ମାଡ଼। ଏ କେନ୍ଦୁ ବାଡ଼ିରେ ତୋର ପିଞ୍ଜିବଇ ହାଡ଼। ଚନ୍ଦ୍ରସେଣା ବାଣୀ ଶୁଣି ରାଧିକା ଡାକଇ। ସାହି ପଡ଼ିଶା ନାନିଏ ଆସ ବେଗେ ଧାଇଁ। ଆସ ଆସ ବଉଳ ଗୋ ଆସ ତୁ ସଙ୍ଗାତ। ଚିତ୍କାରେ ଡକାଇ ରାଇ ହୋଇଣ ଆରତ। ଡାକ ଶୁଣି ପଡ଼ିଶାଏ ଅଇଲେ କଧାଇଁ। ତାଙ୍କ ଆଗେ ଚନ୍ଦ୍ରାବଳୀ କାନ୍ଦିଣ କହଇ। ଶୁଣ ଶୁଣ ଅପା ଗୋ ଶୁଣ ମୋର ନାନୀ। ଶୁଣ ଶୁଣ ସଙ୍ଗାତ ଗୋ ଶୁଣ ଗଙ୍ଗା ପାଣି। ମଉଳାଣୀ ସଙ୍ଗେ କାହିଁ ଭଣଜାର ପ୍ରୀତି। ଯେଉଁ କଥା ଶୁଣା ନାହିଁ ବୋଲେ କେମନ୍ତି। ଅଘଟଣା ଘଟାଏ ଯେ ମିଛେ ମିଛେ ଆଣି। ଏହି କଥା ତୁମ୍ଭେ ମାନେ ଅଛ ବା ଶୁଣି। ଯେ କଥା ଧଇଲେ ତୁଣ୍ଡେ ହୁଅଇ ପାତକ। ସେ କଥାକୁ କାହୁଁ ଆଣି ଘଟାଏ ମୂର୍ଖ। କାହିଁ କୃଷ୍ଣ କେଉଁଠାରେ ତାର ମୋର ଭେଟ। ଅନିମିତ୍ତେ ଦୂଷଣ ଏ ଦିଅଇ ପାପିଷ୍ଠ। ଅଦୋଷେ ଗଞ୍ଜଣା ୟାର ସହିବଇ କେତେ। ୟାର ପାଇଁ ମରିବଇ ନିଶ୍ଚେ ଆତ୍ମାଘାତେ। କେଉଁ ମହାପାପେ ଗୋ ହେଲା ନଂପୁସକ। ଏବେ ସ୍ତ୍ରୀ ହତ୍ୟା ଲଭୁ ଭୋଗୁଏ ପାତକ। ସାହି ପଡ଼ୁ ଶୁଣି ତୁମ୍ଭେ ସାକ୍ଷୀ ରହିଥାଅ। ପିତା ମାତା ଭାଇ ବନ୍ଧୁ ଆଗେ ଏବେ କହ। ଏତେ ବୋଲି ରାଧା ବେଗେ ଲଗାଏ ଦଉଡ଼ି। ଚାଳରେ ଉକୁଚି ଉଚ୍ଚେ ଛାଡ଼େ ଦୀର୍ଘ ରଡ଼ି।
ଆରେ ଚନ୍ଦ୍ରସେଣା ହତ୍ୟା ଲୋଭସି ମୋହର, କାଳକତ ନିମିତ୍ତେ ଗଞ୍ଜୁରେ ପାମର। ଏତେ ବୋଲି କରି ତୁନି ହୋଇଲା ରାଧିକା, ଚନ୍ଦ୍ରସେଣା ଭାଳଇ ଯେ ହେଲା ମତେ ଡକା। ଧାଇଁ ଆସ ମାଏ ବୋଲି ପାଡ଼ଇବ ବାଳି, ଚାଳେ ଉକୁଚି ମରୁଛି ମୋର ଚନ୍ଦ୍ରାବଳି। ଉପହାସେ ବୋଇଲି ମୁଁ ମଣିଲାଏ ସତ, ମିଛ କଥାକୁ ମୋଠାରେ ହେଲା ରାଗାନ୍ୱିତ। ଏତେ ବୋଲି ତର ତରେ ଗଲା ସେହୁ ଧାଇଁ, ରାଧିକା ବେକରୁ ରଜ୍ଜୁ ଦେଲା କଛିଣ୍ଡାଇ। ସାତ ପାଞ୍ଚ ମିଳି କରି କରାନ୍ତି ଚେତନ, କିଏ କାନ ଫୁଙ୍କେ କେହୁ କରଇ ବ୍ୟଜନ। କିଏ ବଦନରେ ଆଣି ସଲିଳ ସିଞ୍ଚଇ, କିଏ ରାଧା ରାଧା ବୋଲି ଉଚ୍ଚରେ ଡାକଇ। ଚାଟୁ ବଚନ କହନ୍ତି ସାହି ପଡ଼ିଶାଏ, ଚନ୍ଦ୍ରସେଣା କାରୁଣ୍ୟରେ ପ୍ରିୟ ବାକ୍ୟ କହେ। ହାସ୍ୟ କଥାକୁ ସଖୀ ତୁ କର ଏଡ଼େ ରୋଷ, ଜାଣିଲି ତୋହର ତିଳେ ମାତ୍ର ନାହିଁ ଦୋଷ। ଆଉ ବେଳେ ସଖୀ ତୋତେ ନ ବୋଲିବି କିଛି, ନିଉଛିଣ ଯାଇ ଆରେ ସର ଚନ୍ଦ୍ରମୁଖୀ। ନିଜର ବଲ୍ଲଭୀ ମୋର ପ୍ରାଣର ସଙ୍ଗାତ, ତୋର ତ ହୁଆନ ପ୍ରିୟା ଆଉ ମୋ ନାହିଁ ତ। ବିନଏ ଚାଟୁ ବଚନ କହି ସେ ଗଉଡ଼, ବସି ଧୀରେ ଧୀରେ ଚାପେ ରାଧିକାର ଗୋଡ଼। ପଡ଼ିଶାଏ ବହୁ ରୂପେ କରନ୍ତି ଧିକାର, ଧିକ ଧିକ ଚନ୍ଦ୍ରସେଣା ତୁମ୍ଭ ସମାଚାର। ଏକାକୀ ତୁମ୍ଭେ ନଗ୍ରେ କରିଅଛ ଘର, ତୁମ୍ଭ କଳି କଥା କିଏ ବୁଝେ ବାରମ୍ବାର। ଲାଜ ମାଡ଼ୁ ନାହିଁ ମୁଖେ ପତି ପତ୍ନୀ କଳି, ଲଗାଇଛ ତୁମ୍ଭ ପରି ନାହିଁ ବାରୁଆଳି। ଏତେ କହି ପଡ଼ିଶାଏ ଗଲେ ଯେଝା ଘରେ, ରାଇ ଘେନି ଚନ୍ଦ୍ରସେଣା ରହିଲା ପୁରରେ। ଯଶୋଦାଙ୍କୁ ରାଧିକାର ରତ୍ନମାଳା ପ୍ରଦାନ ଓ ବତ୍ସାହରଣ। କହନ୍ତି ଯେ ଶୁକ ମୁନି ଶୁଣ ପରୀକ୍ଷିତ, କିଏ ସେ ଜାଣିପାରିବ ନାରୀଙ୍କ ଚରିତ। ଏଥୁ ଅନ୍ତରେ ଗୋବିନ୍ଦ ଗଲେ ନିଜ ପୁରେ, ବାଳକ ମୂରତି ଧରି ମିଳିଲେ ଗୃହରେ। 24 ଦଣ୍ଡ ପୁଣି ହୋଇଛି ରଜନୀ, ବାଟ ଚାହିଁ ବସିଛନ୍ତି ଜନକ ଜନନୀ। ଏ ସମୟେ ଶ୍ରୀକୃଷ୍ଣ ଯେ ହେଲେ ପରବେଶ, ଦେଖି କରି ପିତା ମାତା କଲେ ମହାରୋଷ। ବୋଲନ୍ତି ନନ୍ଦରାଜନ ଶୁଣରେ କହ୍ନାଇ, ତୋର ଯୋଗୁ ଆମ୍ଭେ ଦୁହେଁ ମରିବୁ ନିଶ୍ଚେହିଁ। ତୋତେ ନ ଦେଖି ଆମ୍ଭର ମନ ଦକ ଦକ, ମିନେ ଟାକି ରହିଥାଏ ଯେ ମନ୍ତେରେ ବକ। ପଥ ନିରୋପି ଆଖିରୁ ମରିଲାଣି ଜଳ, ଟିକିଏ ଦୟା ତୋହର ନାହିଁ ଆରେ ବାଳ। ଆମ୍ଭ ତିଆରିବା କଥା ପଶେ ନାହିଁ କାନେ, ତୋ ପରି ଦୁଷ୍ଟ ବାଳକ ନାହିଁ ଏ ଭୁବନେ। ତିଆରିବା କଥା କେହ୍ନେ ନ ଶୁଣୁ କହ୍ନାଇ, ସବୁବେଳେ ଦୁଷ୍ଟପଣ କରୁରେ ମାଧୋଇ। ରାମ ତୋର ସଙ୍ଗତରେ ଥାଏ ବନମାଳି, ଏଡ଼େ ଦୁଷ୍ଟ ନୁହଁଇ ତ ସେହୁ ତୋର ଭଳି। ରାଗେ ଯଶୋଦା ଛାଟେକ ନେଇ ପ୍ରହାରନ୍ତେ, ଧାଇଁ ଯାଇ ନନ୍ଦରାଏ କଲେ କୋଳାଗ୍ରତେ। ବୋଲେ ଆଉ ବେଳେ ଦୁଷ୍ଟ ନହିବୁ ମାଧୋଇ,
ଖେଳିବାକୁ ଗଲେ ବେଗେ ଫେରି ବୁଟି ତୁହି ନିଶାରେ ବୁଲିବା ବାବୁ ନୁହଁ ଉଚିତ। ଡାଏଣୀ ପିଶାଚୁଣୀ ଯେ ଥାନ୍ତି ପ୍ରେତ ଭୂତ ବ୍ୟାଘ୍ର ଭଲ୍ଲୁକ ଶୃଗାଳ ଚୋର ଖଣ୍ଟ ମାନେ ଭ୍ରମଣ କରନ୍ତି ବାବୁ ରାତ୍ରରେ ମାନେ କଂସ ଦଇତ ବୈରୀ ଅଟଇ ଆମ୍ଭର ନିଶାରେ ବୁଲୁଥାନ୍ତି ତାର ଗୁପ୍ତଚାର ଦେଖିଲେ ଧରି ସେ ନେବେ ଆରେ ବାପ ଧନ ବଡ଼ ନିଷ୍ଠୁର ଅଟଇ ସେ କଂସ ରାଜନ ତା ଯୋଗୁ ଆମ୍ଭେ କି ଆଉ ରହିବୁ ଜୀବନେ ରଜନୀରେ ନ ବୁଲିବୁ ବାବୁ ଆଉ ଦିନେ। ଶ୍ରୀକୃଷ୍ଣ ବୋଲନ୍ତି ପିତା ଶୁଣ ମୋ ବଚନ ଦଇବର କୃତ୍ୟ କେହି କରିବଟିଆନ ଖେଳୁ ଖେଳୁ ରତ୍ନହାର ହଜିଲା ମୋହର ଲୋଡ଼ୁ ଲୋଡ଼ୁ ପିତା ତାହା ହୋଇଲା ଉଛୁର ମାତା ମାରିବେ ବୋଲି ନ ଆସିଲି ଘର ଏଥିରେ ମୋହର ଦୋଷ ନାହିଁ ହେ ପିଅର ତୁମ୍ଭର ବ୍ୟାକୁଳ ହେବା ଜାଣି ପାରି ମୁହିଁ ତେଣୁ ଘରେ ଧାଇଁ ଅଛି ତର ତର ହୋଇ ନନ୍ଦ ବୋଲେ ଚଉସରି ମାଣିକ୍ୟର ମାଳି ଜେନେଲା ତୋ ଆପଦ ସେ ଘେନୁ ବନମାଳି ଗ୍ରହ ଉଣା ହୋଇବାରୁ ହଜିଲା ସେ ଆଜ ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ ତହିଁ କି ଶୋଚନା ବାପ ନ କରରେ ତୁହି କାଲି ବଣିଆ ଡକାଇ ଦେବି ମୁଁ ଗଢ଼ାଇ ତୋ ଠାରୁ ରତ୍ନହାର ନୋହେ ମୋ ଅଧିକ ଆସ ଆସ ଏବେ ବାବୁ କରୁଥିବ ଭୋକ ଏ ରୂପେ ତିଆରି କୃଷ୍ଣେ ମଣହିରେ ବିଜେ ରାମକୃଷ୍ଣଙ୍କୁ ସଙ୍ଗରେ ଘେନି ନନ୍ଦରାଜେ ବିବିଧ ବ୍ୟଞ୍ଜନ ପରସନ୍ତି ମାଏ ଖାଇଣ ସନ୍ତୋଷ ହେଲେ ତାହା ବାପ ପୋଏ ମଣହି ସାରିଣ ହରି ରାମ ପହୁଡ଼ିଲେ ମାତା ପିତା ନିଶ୍ଚିନ୍ତରେ ପଲଙ୍କେ ଶୋଇଲେ ଏ ସମୟେ ସେ ରଜନୀ ହୋଇଲା ଅତୀତ ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ କ୍ରମେ ଯେଝା କାର୍ଯ୍ୟରତ ସର୍ବନର ନାରୀ ଏଣେ ମନ ମଧ୍ୟେ ଭାଳେ ରାଧିକା ସୁନ୍ଦରୀ ହାର କଥା ଜାଣିଲେଟି ସେ ନନ୍ଦରାଜନ ପ୍ରଘଟ ହୋଇବ ସିନା ସବୁ କଥା ମାନ ବୋଲିବେ ରାଧିକା ଅଟେ ଏଡ଼ିକି ଦୋଚାରି ପିଲା ଭଣ୍ଡାଇଣ ହାର ନିଏ ଚୋରି କରି ଜଗତରେ ଅପକୀର୍ତ୍ତି ପାଇବି ବହୁତ ଚନ୍ଦ୍ରସେଣା କହିବାର କଥା ହେବ ସତ ସାହି ପଡ଼ୁ ଶୁଣି ଖୁଣ୍ଟା ଯିବ ଏଥୁ ବଳି ଯଶୋଦା ହାତରେ ନେଇ ଦେବି ରତ୍ନମାଳି ଏତେ ବୋଲି ରାଧା ଗୋଇ ହାର ଧରି କରେ ନନ୍ଦଗୃହକୁ ଚଳିଲା ଅତି ତର ତରେ ନନ୍ଦର ମନ୍ଦିରେ ଯାଇ ହୋଇଲା ପ୍ରବେଶ ଯଶୋଦା ପାଦେ ନମଇ ଯାଇ ନାରୀଶ କଲ୍ୟାଣ କରି ଯଶୋଦା ବୋଲଇ ଏମନ୍ତ ଅବେଳରେ କି କାରଣେ ଅଇଲୁ ଗୋତୁତ ବିପରୀତ କଥା ତୋର ଦେଖିଲି ତ ଆଜ ପ୍ରଭାତ କାଳୁ ଅଇଲୁ କିସ ତୋର କାର୍ଯ୍ୟ ଗୃହର ବ୍ୟାପାର ତୋର ଅଟଇ ବହୁତ ଦଧି ମନ୍ଥନକୁ ତୋତେ ଲୋଡ଼ିବେ ଶାଶୁତ ଚନ୍ଦ୍ରସେଣା ଗୋଷ୍ଠ କୁଲୋ ଯିବ ପରା ତେଣେ
ତୋତେ ନ ଦେଖି ସେ ବିରକତ ହେବ ମନେ। ଯମୁନାରୁ ନୀର ତୁହି ଆଣି ବୁଟି ପରା। ଏଡ଼େ ସକାଳୁ ଅଇଲୁ କିମ୍ପା ହୋଇ ତୋରା। ଭାଇ କି ମୋହର ହର କତ କରୁ ଗୋଇ। ତାର ମାତାକୁ ଭର୍ସନା ବାକ୍ୟ ବୋଲୁ ତୁହି। ଜାଣିଲି ତୋହର ଅଟେ ବଡ଼ ମନ୍ଦ ପଣ। ତିଳେ ମାତ୍ର ଭୟ ତୁହି ନ କରୁ ଗମନ। ବିଟପି ପଣ ଜାଣିଲି ଅଟଇ ତୋହର। କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର। କୁଳବଧୂ ହୋଇ ତୋର ଏଡ଼େ ଅବିଚାର। ଚାହିଁ ନ ଯୋଗାଇ କେବେ ବଦନ ତୋହର। ପୁରୁଷକୁ କଥା ଯେହୁ କହଇ ଯୁକତେ। ବିଟପି ଯୁବତୀ ତାକୁ ବୋଲନ୍ତି ଜଗତେ। ପର ପୁରୁଷ ସଙ୍ଗତେ କହଇ ଯେ କଥା। ଦର ହସିତ ବଦନେ ନ ଢାଙ୍କଇ ମଥା। ଉପରକୁ ମଥା ଟେକି ଚାଲେ ନିରନ୍ତର। ସାହି ପଡ଼ିଶା ଘରକୁ ଗମେ ବାରମ୍ବାର। କର କର ହୋଇ ହସେ ନ ଶୁଣଇ କଥା। ବିଟପି ଯୁବତୀ ତାକୁ ଜାଣିବ ସର୍ବଥା। ଯଶୋଦା ବଚନେ ରାଧା କହଇ ତୁହାଇ। ତୁମ୍ଭ କାର୍ଯ୍ୟେ ଏଥେ ସିନା ଅଇଲଇ ମୁହିଁ। ଯମୁନାକୁ ପାଣି ଆଣି ଯାଇଥିଲି କାଲି। ଅସମ୍ଭବ କଥା ଏକ ଆସିଣ ଦେଖିଲି। କୃଷ୍ଣଚନ୍ଦ୍ର ପଶି ଘରେ ଭକ୍ଷଇ ଲବଣୀ। ଅଧାମ ଗୋଟିକା ସର ଖାଏ ବସି ପୁଣି। କୋପ କରି ଡାକ ଦେଲି ଆରେ ରେ ଅଜ୍ଞାନ। ଏ ରୂପେ ଦୁଧ ଲବଣୀ ଖାଉ ପ୍ରତିଦିନ। ଆଜି ଧରି ନେବି ତୋତେ ଯଶୋଦାଙ୍କ ପାଶ। ମୋର ଦୁଧ ଦହି ନୀତି ତୁହି କରୁ ନାଶ। ଛାଟ ପିଟାଇବି ନନ୍ଦ ନିକଟରେ କହି। ଏଡ଼ିକି ଦୁଷ୍ଟପଣ ତୁ କରୁଛୁ କିମ୍ପାଇଁ। ଏମନ୍ତ କହିଣ କୃଷ୍ଣେ ଡରାଇଲି ମୁହିଁ। ମୋର ପାଦ ତଳେ ଆସି ପଡ଼ିଲା ମାଧୋଇ। ମାଣିକ୍ୟର ମାଳ ଗୋଟି ଦେଇ ମୋ ହସ୍ତରେ। ବୋଲେ ମାଇଁ ନ କହିବୁ ଜନନୀ ଆଗରେ। ଆଉ ବେଳେ ମାଇଁ ତୋର ଘରେ ନ ଆସିବି। ଲବଣୀ ଦୁଧ ସର ମୁଁ ଆଉ ନ ଖାଇବି। ଏମନ୍ତ କହିଣ କୃଷ୍ଣ ଅଇଲା ପଳାଇ। ମାଣିକ୍ୟ ମାଳା ଆଣିଛି ଦେଖ ଦେବା ପାଇଁ। ଯଶୋଦାର କରେ ମାଳ ନେଇଦେଲେ ରାଇ। ଆଉ ତୁମ୍ଭେ ନ ମାରିବ ଧରିଣ ମାଧୋଇ। ଚନ୍ଦ୍ରସେଣାର ଶପଥ ନନ୍ଦ ରାଜା ରାଣ। ଦୋଷ ନ ଧରିବ ସେ ଯେ ବାଳୁତ ନନ୍ଦନ। କାଲି ଅକାରଣେ ମୋତେ ତୁମ୍ଭର ଯେ ଭାଇ। ନ ବୁଝି ନ ସୁଝି କେତେ ଛନ୍ତି ମାଡ଼ ଦେଇ। ଖାଇ ନାହିଁ ଅନ୍ନ ମୁହିଁ ଅଛି ଉପବାସେ। ଜ୍ୟେଷ୍ଠ ନଣନ୍ଦ ବୋଲିଣ କହି ବଇଁ ପାଶେ। ମନର କଥା ତୁମ୍ଭଙ୍କୁ କହିଲି ସକଳ। ବଡ଼ ଦୁଷ୍ଟ ଅଟେ ତୁମ୍ଭ ଭାଇ ଗୋ କେବଳ। ବିନା ଅପରାଧେ ମୋତେ ମାଡ଼ ସେ ମାରଇ। ଅଘଟଣା କଥା ମାନ ଘଟଣା କରାଇ। ଜ୍ୟେଷ୍ଠ ନଣନ୍ଦ ତୁମ୍ଭେ ମୋଟ ମାତା ସରି। ଦୋଷା ଦୋଷ ଏଥେକାର କୁହ ତ ବିଚାରି। ଯଶୋଦା ବୋଇଲେ ରାଧା ଥାଅ ମୋର ଘର। କି ବୁଦ୍ଧି କରଇ ଏବେ ଚନ୍ଦ୍ରସେଣା ତାର। ଏତେ ବୋଲି ଅନ୍ତପୁରେ ଗଲେ ନନ୍ଦରାଣୀ। ରାମକୃଷ୍ଣ ପାଶେ ମିଳି ବୋଲନ୍ତି ଏ ବାଣୀ। ଉଠ ଉଠ ଆରେ ବାବା ରାମ ଦାମୋଦର।
କେତେ ଶୋଇଛ ଉଦୟ ହେଲେ ଦିନକର। ଚରାନ୍ତେ ବାଛୁରୀ ବନେ ପାଉଅଛ ଦୁଃଖ। ଶ୍ରମ ହେତୁ ଶୋଇ ପଡ଼ ହୋଇଣ ବିମୁଖ। ଆନର ଖୁଆଳ ପଛେ ପଠାଇବି କାଲି। ବହୁ ଦୁଃଖ ପାଇଲ ତ ବନେ ବୁଲି ବୁଲି। ପୁଣି ଉଚ୍ଚେ ଡାକ ଦିଅନ୍ତେ ଉଠ ଉଠ କାହ୍ନୁ। ଉଛୁର ହୋଇଲା ଉଦେ ହୋଇଲେଣି ଭାନୁ। ପ୍ରାତ କାଳେ ନିଦ୍ରା ଯିବା ନୁହଁ ଉଚିତ। ଐଶ୍ୱର୍ଯ୍ୟ କ୍ଷୟ ହୁଏ ସିରି ହୁଏ ହତ। ଯଶୋଦାର ବଚନରେ ଉଠିଲେ ମୁରାରି। ପଲ୍ୟଙ୍କରେ ବସିଲେ କ ଆଖି ମଳି କରି। ଶ୍ରୀମୁଖ ପଖାଳି ସ୍ନାନ ମାର୍ଜନା ସାରିଲେ। ଭାଇ ସଙ୍ଗତରେ ମିଷ୍ଟ ଅନାଦି ଭୁଞ୍ଜିଲେ। ଆଚମନ ସାରି ହରି ଗୋଷ୍ଠରେ ବିଜଏ। ଶ୍ରୀକୃଷ୍ଣ ପାଶେ ମିଳିଲେ ଆସି ଗୋପ ପୋଏ। ଆସ ହରି ବନେ ଯିବା ହେଉଛି ଉଛୁର। ଏତେ ବୋଲି ଗାଈ ଘେନି ହୋଇଲେ ବାହାର। ପଘା ଛନ୍ଦ ମାନ ଧରି ନିଜ ନିଜ କରେ। ଗୀତ ଗାଇ ଚଳନ୍ତି ଯେ ଆନନ୍ଦ ମନରେ। ବଜାନ୍ତି କଡ଼ା ଘୁମୁରା ମତୁଆଳ ହୋଇ। କେନଳ କାହାଳି ଧରି ସୁସରେ ଫୁଙ୍କଇ। କେ କାଇଁଚ ମାଳା ଗୋଟି ଲମ୍ବାଇ ଗଳାରେ। କେହୁ ହସଇ ଖେଳଇ ଧାଏଁ କେ ଆଗରେ। ଧାତୁରା କୁସୁମେ କେହୁ ବାନ୍ଧି ଅଛି ଗଭା। ପଳାଶ ପାଳ ଧୁଆ କାମସ୍ତକରେ ଶୋଭା। କେ ବାରଙ୍ଗ ମାଟି ନେଇ ଶିରରେ ବୋଳନ୍ତି। ପୋଖରୀ ଭିତରୁ କେହୁ ସରୋଜ ତୋଳନ୍ତି। ନାନା ବର୍ଣ୍ଣ ପୁଷ୍ପ ତୋଳି କେ ଗୁନ୍ଥଇ ମାଳ। କାହା କଣ୍ଠେ ଆଭରଣ କଦମ୍ବର ହାର। ବରହି ଚନ୍ଦ୍ରିକା ପୁଚ୍ଛ କୁଞ୍ଚି କୁଞ୍ଚି ଗୁନ୍ଥା। ରଙ୍ଗ କୁମୁଦ ତୋଳଇ କିବା ହୋଇ ମତା। ମୁକୁଟ କାହାର ଶିରେ ଶୋଭା ପାଏ ଅତି। ତାଳି ମାରି କେହୁ ଅବା ଗଡ଼ି ଯାଏ କ୍ଷିତି। ସମସ୍ତେ ଏକ ବୟସ ଲାଗେ ପରିହାସ। ଏକ କୁଆରେ ଏକ ସର୍ବେ କନ୍ଦର୍ପ ସଦୃଶ। ରାମକୃଷ୍ଣଙ୍କୁ ସମସ୍ତେ ମାନ୍ୟ ଯେ କରନ୍ତି। କେ ଗୋପୀନାଥ କେ ଅବା ଅଚ୍ୟୁତ ବୋଲନ୍ତି। କେ ବୋଲଇ କେଶବ କେ ଅବା ଯେ ମାଧବ। କେ ବୋଲେ ଦାମୋଦର କେ ବୋଲେ ପଦ୍ମନାଭ। କେ ବୋଲେ ବଳରାମ ହେ କେ ବୋଲଇ ହଳି। କେ ବୋଲଇ ଶଙ୍କର୍ଷଣ ଆସ ଆସ ଚଳି। ଏହି ରୂପେ ନାମ ମାନ ଧରିଣ ଗୋପାଳେ। ଚଳି ଯାନ୍ତେ ଗାଈ ଘେନି ଅତି କୁତୁହଳେ। କେତେ ତପ କରିଥିଲେ ମୂଢ଼ ଗୌଡ଼ ଜାତି। ଜଗତନାଥଙ୍କର ସେ ନାମକୁ ଧରନ୍ତି। ଯାହାଙ୍କର ଆଦି ଅନ୍ତ ନ ପାଇଲେ ବି। ସେ ପ୍ରଭୁ ମୂଢ଼ଙ୍କ ସଙ୍ଗେ ଚରାବନ୍ତି ଗାଈ। ଆଦ୍ୟହୁଧା ତାଙ୍କ ସୁତେ ବହୁ ତପ କଲେ। ଯୁବତୀ ହୋଇ ଶ୍ରୀହରି ମନକୁ ମୋହିଲେ। ଗୋପ ପୋଏ ଛେନା ମାନ କରୁଥିଲେ ନେଇ। ଶ୍ରୀହରିଙ୍କ ହସ୍ତେ ତାହା ଦିଅନ୍ତି ବଢ଼ାଇ। କେ ଆଣିଥିଲେ ପିଷ୍ଟକ କେହି ବା ନଡ଼ିଆ। ସେ ସରଲ ବଣି କେ ବା ନବାତ ପୁଳିଆ। କେ ଆଣିଥିଲା ଯେ ଅନ୍ନ ବ୍ୟଞ୍ଜନ ସାକର। କେ ଅବା ଲବଣ କେ ବା ଗୁଡ଼ ଯେ ଆବର। ଶ୍ରୀକୃଷ୍ଣଙ୍କ ପାଶେ ଆଣି ସବୁ ଥୋଇ ଦେଲେ। ଏମାନ ଭୁଞ୍ଜିବା ବସି ବୋଲିଣ କହିଲେ। ସକଳ ପୁଅଙ୍କୁ ଘେନି ପ୍ରଭୁ ବିଶ୍ୱବାସୀ। କଦମ୍ବ ତରୁ ମୂଳରେ ଏକ ସ୍ଥାନେ ବସି।
ପୁଅଙ୍କୁ ସାଙ୍ଗରେ ଘେନି କରନ୍ତି ଭୋଜନ। ନାନା ହାସ ପରିହାସ ଲଗାଇଣ ପୁଣ। ଏମନ୍ତ ସମୟେ ବ୍ରହ୍ମା ମରାଳରେ ବସି ଭ୍ରମି ଭ୍ରମି ଶୂନ୍ୟପୁରୁ ପ୍ରବେଶିଲେ ଆସି। କୁଞ୍ଜବନ ଭିତରେ ସେ ହୋଇଲେ ପ୍ରବେଶ। ମରାଳ ପିଠିରୁ ଉତ୍ତୁରୀଣ ଲୋକ ଈଶ। ଦେଖିଲେ ରାମକୃଷ୍ଣ ଯେ ତରୁ ମୂଳେ ବସି। ଗୋପାଳ ପୁଅଙ୍କ ସଙ୍ଗେ ହୋଇ ମହା ଖୁସି। ଅନ୍ନ ବ୍ୟଞ୍ଜନ ଏକତ୍ରେ କରନ୍ତି ଭୋଜନ। ବାଳଲୀଳା ବନ ଭୋଜି ହୁଅଇ ଯେ ସନ। ଦେଖି କରି ବିଧାତା ଯେ ମନେ ମନେ ହେଜି। ଭାଳଇୟ ପୂର୍ବ କଥା ଦେଖିଲି ମୁଁ ଆଜି। ଧର୍ମ ସୁମରିଣ ଧାତା କର୍ଣ୍ଣେ ଦେଲା କର। ବୋଇଲା ଏ ମନ୍ତ ରୀତି କିମ୍ପାଇଁ ତୁମ୍ଭର। ଖୋଜିଲେ ସମସ୍ତ କଥା ସମୟେ ମିଳଇ। ଜାତି ଗଲେ ତାହାକୁ ତ କଦାପି ନ ପାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ୍ଭେ ପୁତ୍ର ତିନି। ଏକ ଜନନୀ ଉଦରୁ ଜନମିଲୁ ପୁଣି। ଏଡ଼େ ବଡ଼ ଲୋକ ହୋଇ ହୋଇଲ ଜ୍ଞାନ। ଛାର ଗୋପାଳ ପୁଅଙ୍କ ସଙ୍ଗତେ ଭୋଜନ। ଅଇଁଠା ଭୁଜନ୍ତି ବସି ଗଉଡ଼ଙ୍କ ସଙ୍ଗେ। ବିଷ୍ଣୁ ତେଜ ଥିବ କିମ୍ପା ଆଉ ୟାଙ୍କ ଅଙ୍ଗେ। ଏଡ଼େ ବଡ଼ ଲୋକ କେହ୍ନେ ହେଲେ ଅନାଚାରୀ। କେମନ୍ତ ଭାରା ଉଶ୍ୱାସ ହେବ ବସୁନ୍ଦରୀ। କୁଳ ଧର୍ମ ନାଶ ଗଲା ନୋହିଲା ତ କାର୍ଯ୍ୟ। ଅସୁରଙ୍କ ତେଜେ ସୃଷ୍ଟି ହୋଇବ ଦହିର୍ଯ୍ୟ। ଏଥର କଂସ ଅସୁର ସ୍ୱର୍ଗ ଉଜାଡ଼ିବ। ଆଜିର ଦେବଗଣଙ୍କୁ କାହିଁ ନ ଥୋଇବ। ପୁଣି ବିଚାରଇ ମନେ ନୁହେଁ କି ବାହରି। କେବଳ ଅସୁର ଅଛି ମାୟା ରୂପ ଧରି। ଏମନ୍ତ ବିଚାରି ମନେ ନିରେକ୍ଷିଣ ଚାହେଁ। ସନ୍ଦିଗ୍ଧ ଚିତ୍ତରେ ତାର ମହାଶଙ୍କା ହୁଏ। ଦେଖିଲା ହରିଙ୍କ ହୃଦେ ଶ୍ରୀବତ୍ସ ଲାଞ୍ଛନ। ବଳଦେବଙ୍କ ଶିରରେ ସପ୍ତ ଫଣି ପୁଣ। କୋଟି ସୂର୍ଯ୍ୟ ପରା ଏକ ଦିଶୁଅଛି ତେଜ। ଅତ୍ୟନ୍ତ ଶୋଭାମାନ ଚାରି ଗୋଟି ଭୁଜ। ଏହା ଦେଖନ୍ତେ ପ୍ରତୀତ ହୋଇଲା ମନର। ନିଶ୍ଚୟ ଏ ଭଗବାନ ପ୍ରଭୁ ନୀଳାମ୍ବର। ମାୟାରେ ପଡ଼ି ସକଳ କଥା ଭୁଲି ଗଲେ। ଗୋପନଗ୍ରେ ଜାତିପତି ସବୁ ବୁଡ଼ାଇଲେ। ଦେଖିବା କେମନ୍ତେ ଅଛି ଆଙ୍କ କରାମତ। ତେବେ ତ ଜାଣିବା ସିନା ଅଛଇ ମହତ। ଏତେ ଭାଳି ବିଧାତା ଯେ ବାଇ ବ୍ରହ୍ମ ବେଣୀ। ସକଳ ବତ୍ସାମାନ ଯେ ଅଇଲେ ତା ଶୁଣି। ଗୋପାଳ ପୁଅଙ୍କ ସଙ୍ଗେ ପ୍ରଭୁ ରାମ ହରି। ବନଭୋଜି କରନ୍ତି ତା ନ ପାରିଲେ ହେରି। ବିଧାତା ସେ ବତ୍ସାମାନ କମଣ୍ଡଳେ ଭରି। ଆନନ୍ଦରେ ଚଳିଗଲେ କୁଶବଟୁ ପୁରୀ। ଅବଲିନେ ବନଭୋଜି ସାରିଣ ଅଚ୍ୟୁତ। ଯମୁନା ନଦୀ କୂଳରେ ହେଲେ ଉପସ୍ଥିତ। ଗୋପାଳ ପୁଅଙ୍କ ସଙ୍ଗେ ମୁଖ ପଖାଳିଲେ। ସକଳ ବାଳକ ତହୁଁ ଏକାଠି ହୋଇଲେ। ଏକ କୁଆରେ କପୋଏ ଦିଶନ୍ତି ଯେ ଶୋଭା। ରୂପ ଗୁଣେ ତାଙ୍କୁ କିବା ପଟାନ୍ତର ଦେବା। ଏକ ଦୃଷ୍ଟି କରି ପୋଏ ଦେଲେ ତହୁଁ ଚାହିଁ। କୌଣସି ଆଡ଼ରେ ବତ୍ସା ଏକ ଦିଶୁ ନାହିଁ। ବତ୍ସା ନ ଦେଖିଣ ପୋଏ ହୁଅନ୍ତି ଜୁହାଟି। କେହୁ ଚାହାନ୍ତି ଯାଇଣ ବୃକ୍ଷ ପରେ ଉଠି। ନଦୀ ବିଲ ଖାଲ ଗିରି ଲୋଡ଼ନ୍ତି ସେ ଯାଇ। କୌଣସି ସ୍ଥାନରେ ବତ୍ସା ଏକ ଦିଶୁ ନାହିଁ। କେବଳ ଇ ବତ୍ସାମାନ ବ୍ୟାଘ୍ର କି ଖାଇଲେ। କେବଇଲା ଗୁହା
ଗୁହାଳକୁ ଲେଉଟିବା ଗଲେ ଥୋକାଏ ବୋଲୁ ଅଛନ୍ତି ବଛାମାନ କେତେ, ଏତେ ବଛାମାନ ବ୍ୟାଘ୍ର ଖାଇଲେ କେମନ୍ତେ। କେହୁ ବୋଲେ ଚୋର ବା ନେଲେ ଚୋରି କରି, କେହୁ ବୋଲେ ଏତେ ବଛା ରଖି ତ କେ ପାରି। ଅଡ଼ାଇ ନେଲେ ଥାନ୍ତା ପାଦ ଚିହ୍ନ ପଡ଼ି, ଅନ୍ତର୍ଧ୍ୟାନ ହୋଇ ବଛା କେଣେ ଗଲେ ଉଡ଼ି। ସମସ୍ତେ ମେଳି ହୋଇଣ କୃଷ୍ଣ ଦୋଷ ଦେଲେ, ଏ କୃଷ୍ଣ ଦୋଷୁ ଏ ବଛା ହଜିଲେ ବୋଇଲେ। ପିତା ମାତା ଆମ୍ଭଙ୍କୁ ଯେ ଦେବେ ନିଶ୍ଚେ ଗାଳି, ବାଛୁରୀ ନ ପାଇ ଗାଈ ହୋଇଲେ ହମ୍ବାଳି। କେ ବୋଇଲେ ଦୁଧ କେହ୍ନେ ଦୁହାଁ ହେବ ବା, ବଛା ନ ପାଇଲେ ମାଡ଼ ମାରିବ ମୋ ବାବା। ରାମକୃଷ୍ଣଙ୍କୁ କାନ୍ଦିଣ ସକଳେ କହିଲେ, ବଛା ହଜିଲେ ବୋଲିଣ ବୈକୁଲ୍ୟ ହେଲେ। ପୁଅଙ୍କର ବିକଳକୁ ଦେଖିଣ ମୁରାରି, ଧ୍ୟାନରେ ଜାଣିଲେ ଧାତା ନେଇ ଅଛି ହରି। ତତକ୍ଷଣେ ନାରାୟଣ ମାୟା ଭିଆଇଲେ, କଦମ୍ବ ତରୁ ମୂଳରେ କାୟା ବିସ୍ତାରିଲେ। ବିରାଟ ସ୍ୱରୂପ ଧରି ପ୍ରଭୁ ଭଗବାନ, କୋଟି କୋଟି ବଛା ଅଙ୍ଗୁ କରିଲେ ଉତ୍ପନ୍ନ। ଯେଉଁ ରୂପେ ବଛା ମାନ ଧାତା ହରିଥିଲେ, ସେହି ରୂପ ବଛା ଅଙ୍ଗୁ ଜାତ ସେ କରିଲେ। ଯେ ବଣ ଗାଈର ଯେଉଁ ପରି ବଛା ଗୋଟି, ପୂର୍ବ ପରି ହୋଇ ବଛା ଚରିଲେ ଲେଉଟି। ଦେଖି କରି ଗୋପ ସୁତେ ହେଲେ ଆନନ୍ଦିତ, ଦରିଦ୍ର ପାଇଲା କିବା ହଜାଇବା ଚିତ। ରାମକୃଷ୍ଣ ସଙ୍ଗେ ବଛା ମାନଙ୍କୁ ଅଡ଼ାଇ, ଯେ ଯାହାର ଭୁବନରେ ପ୍ରବେଶିଲେ ଯାଇ। ଏହି ପରକାରେ ତହୁଁ କେତେ ଦିନ ଗଲା, ତିନି ଭୁବନେ କେ ତାହା ଜାଣନ୍ତା ନହିଲା। ବ୍ରହ୍ମା ବିଷ୍ଣୁ ବଳରାମ ଜାଣନ୍ତି ଏ ତିନି, ଆନକେ ଜାଣି ପାରିବ ବିଷ୍ଣୁ ମାୟା ପୁଣି। କହୁଁ କହୁଁ 24 ଦିନ ବହିଗଲା, ବିଧାତାର ମନକୁ ଯେ ଉଚାଟ ଲାଗିଲା। ବିଶେଷ ବଛା ମାନେ ତ ହୀନ ପଶୁ ଜାତି, କମଣ୍ଡଳେ ପୁରାଇଛି ତାଙ୍କୁ ବେଦପତି। ମନ ବିଚଳିତ ହନ୍ତେ ମରାଳରେ ବସି, ଗୋପନଗରେ ମିଳିଲେ ବିଧାତା ଯେ ଆସି। ଦେଖିଲେ ଗୋଷ୍ଠ ମାନଙ୍କେ ଘେନି ବଛା ଗାଈ, ପାକୁଳି କରି ନିଶ୍ଚିନ୍ତେ ଅଛନ୍ତି ଯେ ଶୋଇ। ଏସନକ ମାୟା କଲେ ପ୍ରଭୁ ନର ହରି, ପୂର୍ବ ପରାଏ ଦିଶନ୍ତି ସକଳ ବାଛୁରୀ। ଯେତେ ବାଳ ପୋଏ ଥିଲେ ବଛାନ୍ତ ଆବୋରି, ନାନା କ୍ରୀଡ଼ା କରୁଛନ୍ତି ସେ ଗୋପନଗରୀ। ବ୍ରହ୍ମାଏ ବୋଇଲେ ମୁହିଁ ମନ୍ଦ କୃତ୍ୟ କଲି, ଜଗନ୍ନାଥଙ୍କର ଠାରେ ଅପରାଧୀ ହେଲି। ଏ ଯେ ଆଦି ମୂଳ ଦେବ ଦେବ ନିରାକାର, କୁଗତି ସୁଗତି ଦାତା ଅନାଦି ଈଶ୍ୱର। 33 କୋଟି ଦେବତା ଯାର ଆଜ୍ଞାକାରୀ, ଜାତି ଓ ଜାତି ସମସ୍ତ ଏକ ସମ କରି। ଚାରିଖାନି 84 ଯେତେ ଜୀବ ଜନ୍ତୁ, ଉତ୍ପତ୍ତି ପ୍ରଳୟ ହନ୍ତି ଯାହାଙ୍କର ହେତୁ। ଆପଣେ ନିର୍ମାଣ କରେ ଆପେ ସଂଘାରଇ, ଯେ ବଣ ପ୍ରଭୁର ପୁଣି ପରାପର ନାହିଁ। ଅକର୍ମା କର୍ମଦାନୀ ଯେ ଅଟନ୍ତି ସଂସାରେ, ମୁହିଁ ଜାଣୁ ଜାଣୁ ଦୋଷୀ ହେଲି ତାପୟରେ। ଏତେ ଭାଳି ବିଧାତା ଯେ କମଣ୍ଡଳୁ ଘେନି, ଗୋପନଗ୍ରେ ଚାଲୁଛନ୍ତି କରି ବେଦ ଧ୍ୱନି। ଯେତେ ନର ନାରୀ ସର୍ବେ ଦେଖନ୍ତି ନୟନେ, ପିତାମହ ଲଜ୍ଜିତ ଯେ ହେଲେ ମନେ ମନେ। ଗୋବିନ୍ଦ ଛାମୁରେ ବଛା ସମର୍ପିଲେ ନେଇ, କରପତ୍ର ଯୋଡ଼ି ଅଗ୍ରେ ସ୍ତୁତି ଆରମ୍ଭଇ। ଜୟ ଜୟ ଅନନ୍ତ ହେ ଜୟ ବିଶ୍ୱମୂର୍ତ୍ତି, ଜୟ ଜୟ ଅଚ୍ୟୁତ ହେ ଜୟ ବିଶ୍ୱପତି।
जय जगत ईश्वर अकर मादानी जय तु जगतेश्वर बुझुला भहानी जय तु जगतेश्वर परम ब्रह्ममये जय तु जगतेश्वर शिव तोते ध्याये जय तु परमेश्वर लक्ष्मी प्राणमणि जय तु परमेश्वर शुभा शुभदानी जय तु परमेश्वर हे देवाधिराज जय तु परमेश्वर शंख चक्र भुज स्वामी न जानी दोष मु कली मूढ़पणे अनुग्रहे सानरे हे क्षम क्षमा गुणे स्वामी अर्जिला तोहर चराचर सृष्टि तुम्भे रक्षा कले मते किए दंडी बटी ऐसा नक स्तुति जहूँ कला वेदवर शुणी संतोष होइले स्वामी दामोदर प्रसन्न होई बोलंती प्रभु श्रीपति कि कारणे ब्रह्मा तुम्भे पाओ मने भ्रांति मुहि भी आईछि सिना एस चराचर भक्ति रे बस मुहि आहे वेदवर न जानिन दोष तुम्भे अर्जिथिल जाहा क्षमा गुणे क्षमा मुहि करी बई ताहा तुम्भे जा हृदगतरे करिछ विचार से समस्त कथा मते अटई गोचर एबे तुम्भे भुवन को बेगे चली जाओ बृंदारक मेल रे निश्चिंत रे थाओ शुणी करी चतुर्मुख संतोष होइले श्रीहरिंक पादे नमी पुरकु चलिले विधाता जे बणवत्सा मानथिले नेई श्रीहरि से सबु अंगे विलीन कराई आपणे अंगु उत्पन्न करिथिले जाहा गोपाल माने रहिले घेनिण जेता पुणी माया बिरचिले प्रभु चक्र पाणी गोपाल मेले खेलिले देव वेणु पाणी इति श्री भागवत दशमर बाणी अनेक जन्मर पाप क्षय कर शुणी पवित्र गंगा जल ए अति पुण्यमये इदम सप्तविंश अध्याय समाप्त होए। जय जय जगन्नाथ जगत पालक जय जय जगन्नाथ त्रिदश नायक जय जय जगन्नाथ जय चतुर्भुज जय जय जगन्नाथ जय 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 तो पादे मति रहु आहे देव हरि अच्युतानंद दास तो पाद सेवाकारी।